ଜୁହାର ଶ୍ରୋତାବନ୍ଧୁ, ରେଡିଓ ଜୁହାର 90.0 ଏଫ୍ଏମ୍ ଶ୍ରୋତାମାନଙ୍କ ପାଇଁ ନେଇ ଆସିଛି ହାତୀ ସମ୍ପର୍କିତ ସୂଚନା, ବନ ବିଭାଗଙ୍କ ଦ୍ୱାରା ଜନହିତରେ ଜାରି 3/10/2023। ଆସନ୍ତୁ ଜାଣିବା ଆମ ଅଞ୍ଚଳରେ ଆଜି ହାତୀ କେଉଁଠି ଅଛନ୍ତି। ଆଜି କେନ୍ଦୁଝର ବନ୍ୟାଞ୍ଚଳର ନରଣପୁର ସେକ୍ସନର ଢେଙ୍କିକୋଟ, ଗୁହାଳଚଟୁଆ, ଗୋବିନ୍ଦପୁର, ତାଳପଦା ଗ୍ରାମ ନିକଟରେ 10ଟି ହାତୀ, ଜଙ୍ଘିରା ସେକ୍ସନର ମସିଣାଯୋଡ଼ି, ନଳପଙ୍ଗା, ଫୁଲଝର, ପନାସିଆ ଗ୍ରାମ ନିକଟରେ 15ଟି ହାତୀ, ଭୂଇଁଆ ଜୁଆଙ୍ଗପୀଢ଼ ବାଂଶପାଳ ବନାଞ୍ଚଳର ଶୁଆକାଠି ସେକ୍ସନର ତରମାକାନ୍ତ, ବାଲରାଇ, ଓଢ଼ାଳ, କୁଶକଳା ଗ୍ରାମ ନିକଟରେ 12ଟି ହାତୀ ଏବଂ ସୁମଠ, ସାରକୁଦର, କଂସ, ରଢ଼ୁଆ ଗ୍ରାମ ନିକଟରେ 11ଟି ହାତୀ। ଘଟଗାଁ ବନାଞ୍ଚଳର ଘଟଗାଁ ସେକ୍ସନର ଓ ଢେଙ୍କିକୋଟ ସେକ୍ସନର ଭୋଳବେଡ଼ା, ଆମ୍ବୁଆପଡ଼ା, ତରାଣୀ ପୋଖରୀ, କଟରାବେଡ଼ା ଗ୍ରାମ ନିକଟରେ 9ଟି ହାତୀ ଏବଂ ଦେଓବନ୍ଧ ସେକ୍ସନର ପିଟାପିଟି, ଗଦାଧରପୁର, ଚକ୍ରଧରପୁର, କାଳିମାଟି ଗ୍ରାମ ନିକଟରେ 4ଟି ହାତୀ। ତେଲକୋଇ ବନାଞ୍ଚଳର ବିମଳା ସେକ୍ସନର ଗୋଧୂଳି, କୁଳଙ୍ଗ, କୁଡ଼ବିଲ ଓ ଝାରବେଡ଼ା ଗ୍ରାମ ନିକଟରେ 17ଟି ହାତୀ ଏବଂ ବିମଳା, ନମକନା, କୁଣ୍ଡେଇହତା, ସିରିଗିଡ଼ା ଗ୍ରାମ ନିକଟରେ 14ଟି ହାତୀ। ତେଲକୋଇ ସେକ୍ସନର ଟୁଙ୍ଗୁରୁବାହାଳ, ସିରିଆବାହାଳ ଓ ସିଲେଇକନା ଗ୍ରାମ ନିକଟରେ 1ଟି ହାତୀ। ଚମ୍ପୁଆ ବନାଞ୍ଚଳର ବାଲିବନ୍ଧ ସେକ୍ସନର କେଶୀ ପ୍ରଧାନ, ମୁରୁସୁଆଁ, ଧବାକୁଚୁଡ଼ା, ସାରୁକୁଦର, ଗୁଗୁଦୁରି ଗ୍ରାମ ନିକଟରେ 7ଟି ହାତୀ ଏବଂ କମଳପୁର, ଗୁରୁଟୁଆଁ, ଜର୍ମିତା, କନକନା ଗ୍ରାମ ନିକଟରେ 4ଟି ହାତୀ। ବାମେବାରୀ ସେକ୍ସନର ପଟୁଆକୁଦର, ନଈବୁଗା, ବସନ୍ତପୁର, ସରପଦାଙ୍କ, କଳିଆପାଳ ଗ୍ରାମ ନିକଟରେ 2ଟି ହାତୀ। ପାଟଣା ବନାଞ୍ଚଳର ସାହାରପଡ଼ା ସେକ୍ସନର ଭାଲିଆଢାଳ, କପୁଣ୍ଡି ଓ ଧାନବେଣୀ, ଖଜୁରୀଡିହି ଗ୍ରାମ ନିକଟରେ 18ଟି ହାତୀ। ଏହି ଅଞ୍ଚଳର ଲୋକମାନଙ୍କୁ ଅନୁରୋଧ କରୁଅଛୁ କି ଦୟାକରି ରାତିରେ ଘରୁ ଏକୁଟିଆ ବାହାରନ୍ତୁ ନାହିଁ, ହାତୀଙ୍କୁ ଘଉଡ଼ାଇବା ପାଇଁ ବାଣ ଫୁଟାନ୍ତୁ ନାହିଁ କିମ୍ବା ପଥର ଟେକା ଫୋପାଡ଼ନ୍ତୁ ନାହିଁ କିମ୍ବା ଅଯଥାରେ ସେମାନଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ଅବୈଧ ଭାବରେ ବିଦ୍ୟୁତ୍ ତାର ଝୁଲି ପଡ଼ିଥିବା, ତାର ବିଛାଇ ବନ୍ୟଜନ୍ତୁ ଶିକାର ଓ ହାତୀ ସମ୍ପର୍କିତ ଖବର ବନ କର୍ମଚାରୀ, ଗାଁ ଗଜସାଥୀ ଓ ବନ ସୁରକ୍ଷା ସମିତିର କର୍ମୀମାନଙ୍କୁ ଦିଅନ୍ତୁ ଓ ସହଯୋଗ କରନ୍ତୁ। ଏହି ସମ୍ପର୍କିତ ଖବର କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ନିୟନ୍ତ୍ରଣ କକ୍ଷର ମୋବାଇଲ ନମ୍ବର 6370592099 ମାଧ୍ୟମରେ ମଧ୍ୟ ଜଣାଇ ପାରିବେ।